ସ୍ୱାସ୍ଥ୍ୟବର୍ଦ୍ଧକ ଓ ଔଷଧୀୟ ଗୁଣ କାରଣରୁ ଭୋଜନରେ ରସୁଣକୁ ବ୍ୟବହାର କରାଯାଏ। ଏହାଦ୍ୱାରା ଖାଦ୍ୟର ସ୍ୱାଦ ବଢ଼ିଯାଏ। ଏହାକୁ କେବଳ ଭାରତରେ ନୁହେଁ, ଅନେକ ଦେଶରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ବହୁ ପ୍ରାଚୀନ କାଳରୁ ରସୁଣକୁ ଔଷଧ ତିଆରି କରିବାରେ ମଧ୍ୟ ବ୍ୟବହାର କରାଯାଉଛି, କାରଣ ଏଥିରେ calcium, copper, potassium, phosphorus, iron, vitamin B1 ସହିତ ରସୁଣରେ ଶକ୍ତିଶାଳୀ ପ୍ରାକୃତିକ ଆଣ୍ଟିବାୟୋଟିକ୍, ଆଣ୍ଟିଫଙ୍ଗଲ ଓ ଆଣ୍ଟିବାକ୍ଟେରିଆଲ ଗୁଣ ମଧ୍ୟ ରହିଛି। ଆୟୁର୍ବେଦରେ ଛଅଟି ସ୍ୱାଦର ବର୍ଣ୍ଣନା କରାଯାଇଛି, ଯେଉଁଥିରେ ପାଞ୍ଚଟି ସ୍ୱାଦ ରସୁଣରେ ରହିଛି। ସେଗୁଡ଼ିକ ହେଲା ରାଗ, ମିଠା, ଲବଣାକ୍ତ, କଷା ଓ ତିକ୍ତ। ଏଥିରେ କେବଳ ଖଟା ସ୍ୱାଦଟି ମିଳେ ନାହିଁ। ଏବେ ଜାଣିବା ଏହାର ଫାଇଦା ବା ଉପକାରିତା ବିଷୟରେ। ପ୍ରଥମଟି ହେଲା, ଏହାକୁ ଖାଇବା ଦ୍ୱାରା ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଏ। ଇତିହାସ ଅନୁସାରେ ପ୍ରଥମ ବିଶ୍ୱଯୁଦ୍ଧ ସମୟରେ କଞ୍ଚା ରସୁଣର ରସକୁ ଘା ବା କ୍ଷତ ଜାଗାରେ ଆଣ୍ଟିସେପ୍ଟିକ୍ ଭାବରେ ବ୍ୟବହାର କରାଯାଇଥିଲା। ରସୁଣରେ ଭିଟାମିନ୍ ସି, ଭିଟାମିନ୍ ବି6, ସେଲେନିୟମ ଓ ମାଙ୍ଗାନିଜ୍ ରହିଥିବାରୁ ଏହା ଆମ ପ୍ରତିରକ୍ଷା ପ୍ରଣାଳୀକୁ ସୁଦୃଢ଼ କରାଇଥାଏ। ଦ୍ୱିତୀୟଟି ହେଲା, ଥଣ୍ଡା କାଶକୁ ଭଲ କରିଦିଏ। ଏଥିରେ ଆଣ୍ଟିଭାଇରାଲ ଓ ଆଣ୍ଟିବାୟୋଟିକ୍ ଭଳି ପୋଷକ ତତ୍ତ୍ୱ ଥିବାରୁ ଏହା ଆମ ଶରୀରକୁ ଋତୁ ପରିବର୍ତ୍ତନ ସମୟରେ ହେଉଥିବା ଥଣ୍ଡା କାଶରୁ ରକ୍ଷା କରେ। ତୃତୀୟଟି ହେଲା, ଏଥିରେ ଆଣ୍ଟି ଫଙ୍ଗଲ ଗୁଣ ଥିବାରୁ ଏହା ଆମ ଶରୀରକୁ ଫଙ୍ଗଲ ଇନଫେକ୍ସନ ହେବାରୁ ରକ୍ଷା କରିଥାଏ। ତାପରେ ହେଉଛି, ଡାଇଜେସନ ପାୱାରକୁ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହା ଆମ ପେଟରେ ପାଚକ ରସ ତିଆରି କରିବା ସହ ଖାଦ୍ୟକୁ ହଜମ କରାଇଥାଏ। ଚତୁର୍ଥଟି ହେଲା, ଯେଉଁମାନେ ଓଜନ ହ୍ରାସ ବା ଓଜନକୁ କଣ୍ଟ୍ରୋଲରେ ରଖିବାକୁ ଚାହୁଁଛନ୍ତି, ସେମାନେ ପ୍ରତ୍ୟେକ ଦିନ ଅଳ୍ପ ମାତ୍ରାରେ ରସୁଣର ସେବନ କରନ୍ତୁ। ପଞ୍ଚମଟି ହେଲା, ବ୍ଲଡ ପ୍ରେସରକୁ କମ୍ କରିଥାଏ। ରସୁଣରେ କିଛି ଏପରି ଭିଟାମିନ୍ସ ଓ ମିନେରାଲ୍ସ ରହିଛି, ଏହାକୁ ଖାଇବା ଦ୍ୱାରା ହାଇ ବ୍ଲଡ ପ୍ରେସର କଣ୍ଟ୍ରୋଲରେ ରହିଥାଏ। ଷଷ୍ଠଟି ହେଲା, ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିଥାଏ। ଏଥିରେ ସଲଫର ସଠିକ୍ ମାତ୍ରାରେ ରହିଛି। ସଲଫର ଏପରି ଏକ କମ୍ପାଉଣ୍ଡ, ଯାହା ଆପଣଙ୍କ ଶରୀରର ପ୍ରତ୍ୟେକ ଅଙ୍ଗକୁ ବିଷାକ୍ତ ପଦାର୍ଥଠାରୁ ରକ୍ଷା କରିଥାଏ। ସପ୍ତମଟି ହେଲା, ଏହା କୋଲେଷ୍ଟ୍ରଲ ଲେବୁଲକୁ କମ୍ କରିବାରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। କୋଲେଷ୍ଟ୍ରଲ ଲେବୁଲ ବଢ଼ିବା ଦ୍ୱାରା ଏହା ଆମ ଧମନୀରେ ଜମା ହୋଇଯାଆନ୍ତି, ଯାହାଦ୍ୱାରା ଆମ ହାର୍ଟ ଓ ବ୍ରେନକୁ ସଠିକ୍ ଭାବରେ ବ୍ଲଡ ସର୍କୁଲେସନ ହୋଇପାରେ ନାହିଁ। ସେଥିପାଇଁ ଆପଣ ପ୍ରତିଦିନ ରସୁଣର ସେବନ କରନ୍ତୁ। ଏହା ଥିଲା ରସୁଣର ଉପକାରିତା ବିଷୟରେ।